नमस्कार। जो माने भी चाहूँगी LIC निज कैरियर गढ़ापी आज से आज भिडटी मात्र दुई दिन समय रहा लेट होगा से प्रथम आप क्षमा मागुच। जो माने भी चाहूँगी LIC रे कैरियर गढ़ी आपर ड्रीम जितक अच्छे पूरण करने दिखाई नंबर में कंटाक्ट करूँ सी आम धर्मेन्द्र नियाल ତାଙ୍କ କଥା କହିବା ଅତ୍ୟୁକ୍ତି ହେବ ନାହିଁ କାରଣ ସେ ଆମ 10-15 ବର୍ଷର ଡିଓ। ଯେଉଁମାନେ ବି ତାଙ୍କ ସହିତ ମିଶିଲା ପରେ ଜାଣିପାରିବେ ଯେ ସେ ପ୍ରକୃତରେ ସେ କେଉଁ ଭଳିଆ ଲୋକ କେଉଁ ଭଳିଆ ପର୍ସନ ଯେଉଁ ଆପଣଙ୍କୁ ହେଲ୍ପ କରିବେ ଆପଣଙ୍କୁ ଆଗକୁ ବଢ଼ିବାରେ। ମାତ୍ର ଦୁଇ ଦିନ ସମୟ ରହିଲା, ମୁଁ ବାରମ୍ବାର କହୁଛି ଆଉ ଦୁଇ ଦିନ ସମୟ ରହିଲା ଯଦି ଚାହୁଁଛନ୍ତି LIC କ୍ୟାରିୟର ଗଢ଼ିବା ପାଇଁ ଏବଂ ଦରମା ଷ୍ଟାର୍ଟିଂ ହେଉଛି 5,000 ଟଙ୍କା ଆଉ ତା ସହିତ ଅନ୍ୟାନ୍ୟ ଭତ୍ତା ଆପଣ ବି ପାଇପାରିବେ ଯେଉଁଟାକି ଆଗରୁ ଦରମା ଖରାପ ନଥିଲା କେବଳ କମିଶନ ଥିଲା ଏବଂ ଏବେ ଦରମା ଲାଗିଯାଇଛି 5,000 ଟଙ୍କା। ତା ସହିତ ବି ଯେଉଁମାନେ ବି LIC କ୍ୟାରିୟର ଗଢ଼ି ବହୁତ ପ୍ରକାର LIC ପ୍ଲାନ୍ ଅଲରେଡ଼ି ଅଛି, ଜୀବନ ଆନନ୍ଦ ହେଉ, ଜୀବନ ତରଙ୍ଗ ହେଉ, ବହୁତ ପ୍ରକାର ପ୍ଲାନ୍ ଅଲରେଡ଼ି ବି ଅଛି କି ଅନ୍ୟାନ୍ୟ ପଲିସି ବହୁତ କିଛି ବନ୍ଦ ରହିବ, ନୂଆ ନୂଆ ପଲିସି ଅଲରେଡ଼ି ଆସିଗଲାଣି ପ୍ଲାନ୍ ସବୁ ବହୁତ ପୁରା ପ୍ଲାନ୍ ଚିଲଡ୍ରେନ୍ ହେଲା, ଆପଣଙ୍କର ସିନିୟର ସିଟିଜେନ୍ସ ହେଲା, ପେନ୍ସନ୍ ସ୍କିମ୍ ହେଲା, ମନି ବ୍ୟାକ୍ ପ୍ଲାନ୍ ହେଲା, ବହୁତ ପୁରା ପ୍ଲାନ୍ ଅଲରେଡ଼ି ଅଛି। ଏବଂ ଟ୍ୟାକ୍ସ ଯେଉଁମାନେ ବି ଭରିବାକୁ ଚାହୁଁଛନ୍ତି ସେମାନେ ବହୁତ ପ୍ରକାର ଜିନିଷ LIC ଆପଣ ପର୍ସିଲେ ଜାଣିପାରିବେ ପ୍ରକୃତ LIC କେଉଁ ପ୍ରକାର ଫେସିଲିଟି ଅଛି ସମସ୍ତେ କରିପାରିବେ। ଛୋଟ ଛୁଆ କରିବା ଯେଉଁମାନେ ଅଛନ୍ତି ଆପଣଙ୍କର କାମ କରୁଛନ୍ତି, ଯେଉଁମାନେ ଆକ୍ଚୁଆଲି ଜନସେବା କେନ୍ଦ୍ର କରୁଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି କି କୌଣସି କଲେଜରେ ଚାକିରି କରୁଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଫୁଲ୍ ଟାଇମ୍ ଦେଇକି ଆପଣ ନା ପାର୍ଟ ଟାଇମ୍ ଆପଣ ଦେଇକି ଆପଣଙ୍କର କାମରେ ଆପଣ ଲଗାଇ ପାରିବେ। ଫୁଲ୍ ଟାଇମ୍ ବିଲକୁଲ ଦେବା ଦରକାର ନାହିଁ, ପାର୍ଟ ଟାଇମ୍ କରି ଆପଣ ବି ଇନକମ୍ ଆପଣ କରିକି ଆପଣ ବି ଆଗକୁ ଯାଇପାରିବେ। ଆଜି ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାର ଥିଲା, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ ଏବଂ ସେୟାର କରିବେ, କମେଣ୍ଟ କରିବେ। ମୋ ନେକ୍ସଟ ଭିଡ଼ିଓ ଆପଣ ଅଲରେଡ଼ି ଆସି LIC ପୁଣି ପହଞ୍ଚିବ, ଆଜି ହିଁ ଯୋଗାଯୋଗ କରନ୍ତୁ। ଆଉ ଦୁଇ ଦିନ ମାତ୍ର ସମୟ ରହିଲା, ବାରମ୍ବାର କହୁଛି ଆଉ ସମୟ ହାତ ନାହିଁ। ଯେଉଁମାନେ ବି LIC ଏଜେଣ୍ଟ ହେଇକି ନିଜ କ୍ୟାରିୟର ଗଢ଼ିଯାଉଛନ୍ତି ଆଉ ତା ସହିତ ନିଜ ଲାଇଫ୍ ଚେଞ୍ଜ କରିଛନ୍ତି LIC ସହିତ। LIC ଏତେ ବଡ଼ ବ୍ରାଣ୍ଡ ନେବା ସର ଜିନିଷ ଏବେ IPO ମଧ୍ୟ ଜାଣିଥିବ, LIC IPO ଆସିଥିଲା, ଏସବୁ କ'ଣ ଆପଣ ଅଟୋମେଟିକ୍ ପଶିଲେ ହିଁ ଜାଣିପାରିବେ। ତ ଆଜି ହିଁ ବର୍ତ୍ତମାନ ହିଁ କଣ୍ଟାକ୍ଟ କରନ୍ତୁ ଆମ ନିୟାଲ ସାର୍ଙ୍କ ସହିତ ଏବଂ ଆଉ ଅଧିକ ଜାଣିବା ପାଇଁ। ଆଉ ମୁଁ ଦେଇଦେଉଛି ଆପଣ ସ୍କ୍ରିନ୍ ଲଗାଇଦେଉଛି ତାର ଏଲିଜିବିଲିଟି କ'ଣ ଅଛି, 5,000 ଦର ଆପଣ କିପରି ଆପଣ ପାଇବେ। ବହୁତ ଇଜି ଜିନିଷ ଆଗରୁ ନଥିଲା, ବହୁତ ଆପଣ ପାଇଁ ଗୋଟେ ରାସ୍ତା ଆପଣ ଦେଇଦେଇଛି ଆପଣଙ୍କ LIC ପଶିବା ପାଇଁ। ଆଜି ହିଁ ପଶିଯାଆନ୍ତୁ କାରଣ ଆଗ ବେଳ ଆସିବ, LIC ଏଜେଣ୍ଟ କୋର୍ଟ ଭାଗରେ ଆପଣ ବି ବହୁତ ଦିକ୍କତ ହେବ, ଯେଉଁଟାକି IRDA ଆପଣ ବହୁତ ଲାଇସେନ୍ସଟା ପାଇବେ ସହଜ ଜିନିଷ ନୁହେଁ। ବର୍ତ୍ତମାନ ବହୁତ ଆପଣଙ୍କର ଯେଉଁ LIC ଯେତିକି ପ୍ଲାନ୍ ସବୁ ନୂଆ ନୂଆ ଲଞ୍ଚ କରୁଛି ସେ ବହୁତ ଦମଦାର ପ୍ଲାନ୍ ସବୁ ବର୍ତ୍ତମାନ ଆସୁଛି, କାରଣ ଆଉ ମାର୍କେଟରେ LIC ବି ତ ଅନ୍ୟ କୌଣସି ସଂସ୍ଥା ଆଉ କାମ କରିବ ନାହିଁ, କାମ କରିପାରିବ ନାହିଁ, ତା ଷ୍ଟକର୍ ଦେଇପାରିବ ନାହିଁ। ମଜା ଆୟା ଔର୍ ମେ ୟେ ଜୋ ମଜା ହେ ହିନ୍ଦୁସ୍ତାନ କେ ହର ବ୍ୟକ୍ତିକୁ ଦେନା ଚାହତା ହୁଁ।